ନମସ୍କାର। ଆଜି ସକାଳୁ ଉଠୁ ଉଠୁ ମୋତେ ଓଡ଼ିଶା ବାହାରୁ ଜଣେ ଗୋଟେ ନ୍ୟୁଜ୍ ପେପରରେ ଗୋଟେ କଟିଂ ପଠେଇକି ମୋତେ କହିଲେ ଯେ ଆରେ ତୁମାରେ ୱହାଁ ଓଡ଼ିଆ ପିକ୍ଚର ବି ବନତା ହେ କ୍ୟା, ୟେ ଦେଖୋ କୋଇ ଆକ୍ଟର କା କୁଛ ଏସେ ଆୟା ହେ। ମୋତେ ବହୁତ କଷ୍ଟ ହେଲା ଆକ୍ଚୁଆଲି, ଏଇଥିପାଇଁ କଷ୍ଟ ହେଲାନି ଯେ ଆମ ସିନେମାର ନ୍ୟୁଜ୍ କେଉଁଠି ପହଞ୍ଚିନି କିନ୍ତୁ ଆମ ନ୍ୟୁଜ୍ ପହଞ୍ଚି ଯାଇଛି ବାହାରକୁ, ପର୍ସନାଲ ନ୍ୟୁଜ୍ ବାହାରକୁ ପହଞ୍ଚିଛି। ମୁଁ ହାତ ଯୋଡ଼ିକି ମୋ ମିଡିଆ ଭାଇ ଭଉଣୀ, ୟୁଟ୍ୟୁବର୍ସ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଠିକ୍ ଅଛି, ଯାହା ବି ହେଇଛି ସେଇଟା ସେମାନେ ସଲ୍ଭ କରିବେ ତାଙ୍କ ଭିତରେ, କିନ୍ତୁ ସେଇ ଭିତରୁ ସେଇ ଯେଉଁ ଜଣେ ଅଛନ୍ତି ଯିଏକି ଆମ ଓଡ଼ିଆ ସିନେମାର ବହୁତ ବଡ଼ ଟ୍ୟାଲେଣ୍ଟ, ତାଙ୍କର ବାବୁଶାନ ମୁଁ ଯାହା କଥା କହୁଛି, ତାଙ୍କର ଗୋଟେ ମୁଁ ଦେଖିଥିଲି ଏବେ ଟ୍ରେଲର ଦମନ, ମୁଁ ଭାବୁଥିଲି ଏଇ ସିନେମାଠୁ ଆମର ଓଡ଼ିଆ ସିନେମା ପୁଣି ଗୋଟେ ଆରମ୍ଭ ହବ ବୋଲି, ଆଉ ଗୋଟେ ଯୁଗ ହବ ବୋଲି ଆରମ୍ଭ ହବ ବୋଲି ଭାବିନଥିଲି, ଏବେ ବି ଭାବୁଛି ଯେ ଆରମ୍ଭ ହବ। ପ୍ଲିଜ ଆପଣମାନେ ଏବେ ଛାଡ଼ି ଦିଅନ୍ତୁ ତାଙ୍କୁ, ତାଙ୍କ ଜାଗାରେ ସେମାନେ ସମସ୍ତେ ନିଜ ନିଜର ରାସ୍ତା ବହୁତ ମେଚ୍ୟୁର ସମସ୍ତେ, ସେତିକି ଯଦି ଆପଣ ଆମ ଓଡ଼ିଆ ସିନେମା ପାଇଁ ବି ଟିକେ ସପୋର୍ଟ କରିବେ ତାହେଲେ ମୋତେ ଲାଗୁଛି ଓଡ଼ିଆ ସିନେମା ବି ଆଗକୁ ଯିବ। ଆପଣ ଜାଣିଛନ୍ତି ଏଇ ତିନି ଦିନ ତଳେ ନ୍ୟାସନାଲ ଆୱାର୍ଡ ଡିକ୍ଲେୟାର ହେଲା, କିନ୍ତୁ କୌଣସି ମିଡିଆରେ କୌଣସି କ୍ୱେଶ୍ଚିନ୍ ପଚାରିଲେ ନାହିଁ ଯେ କାହିଁକି ଆମର କୌଣସି ରିଜନାଲ ଆମ ଓଡ଼ିଆ ସିନେମା ବେଷ୍ଟ ଓଡ଼ିଆ ସିନେମା ହିସାବରେ ନ୍ୟାସନାଲ ଆୱାର୍ଡ ପାଇନାହିଁ ବୋଲି। ମୋତେ ସେଦିନ ବହୁତ କଷ୍ଟ ହେଇଥିଲା, ମୁଁ ତ ଏକା ଇଣ୍ଡିଭିଜୁଆଲ କିଛି କରିପାରିବିନି, ଆପଣମାନଙ୍କ ପାଖରେ ଯେଉଁ ପାୱାର ଅଛି, ଆପଣମାନେ କ୍ୱେଶ୍ଚିନ୍ ଯଦି ପଚାରିଥାନ୍ତେ ତାହେଲେ ବୋଧ ହୁଏ ଏଇ କଥାଟା ଆଜିକା ଡେଟ୍ରେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡମ୍ ଆମ ଓଡ଼ିଆ ଯାଇକି ପ୍ରେସିଡେଣ୍ଟ ହେଲେଣି, ଆମେ ଆଜି ଯାହା ବି କ୍ୱେଶ୍ଚିନ୍ କରିବା ତାଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରିବ। ପ୍ଲିଜ ଆମକୁ ଆମ ସିନେମା ପାଇଁ ଟିକେ ସପୋର୍ଟ କରନ୍ତୁ ନା, ଆପଣଙ୍କର ସପୋର୍ଟ ଆମକୁ ବହୁତ ଦରକାର। ଆଉ ସେ ଯେଉଁ ବାବୁଶାନ, ତାଙ୍କର ଏତେ ଟ୍ୟାଲେଣ୍ଟ ଅଛି ନା, ବିଶ୍ୱାସ କରନ୍ତୁ ମୁଁ ଜାଣିଛି ନ୍ୟାସନାଲ ଲେଭେଲର ଟ୍ୟାଲେଣ୍ଟ, ଆଉ ବେଶୀ ହେଲେ ମୋତେ ଲାଗୁଛି ଡିପ୍ରେସନକୁ ସେ ନ ପଳେଇ ଯାଆନ୍ତୁ, ମୋତେ ବହୁତ ଡର ଲାଗୁଛି ଆକ୍ଚୁଆଲି। ଗୋଟେ ଟ୍ୟାଲେଣ୍ଟ ଆସିବା ଆଉ ସେ ଟ୍ୟାଲେଣ୍ଟଟା ନଷ୍ଟ ହେଇଯିବା ବହୁତ ଦୁଃଖର କଥା। ସୋ ତାଙ୍କ ଫିଲ୍ମ ଦମନକୁ ସପୋର୍ଟ କରନ୍ତୁ, ମୁଁ ଦେଖିଛି ଆଜ୍ଞା ଦମନର ଟ୍ରେଲର ଏତେ ସୁନ୍ଦର ହେଇଛି, ଗୀତ ଦେଖୁଥିଲି ମୋ ଆଖିରେ କାନ୍ଦ ଆସିଯାଇଥିଲା, ମୁଁ ଭାବିପାରୁନି ଯାହା ବି ଘଟିଛି ସେଟା ତ ଘଟିଛି, ତାଙ୍କର ପର୍ସନାଲ କଥା ଘଟିଛି। ପ୍ଲିଜ ଆମ ସିନେମାକୁ ବି ସେତିକି ଟିକେ ସପୋର୍ଟ କରନ୍ତୁ, ଯେମିତିକି କୋଉଦିନ ହଠାତ୍ ମୁଁ ସକାଳୁ ଉଠିଲା ବେଳକୁ ଆଉ କୋଉ ଷ୍ଟେଟର ଗୋଟେ ନ୍ୟୁଜ୍ ପେପରରେ ମୁଁ ମୋ ସିନେମା କଥାଟା ବି ଦେଖିବାକୁ ପାଇବି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭଲ କାମକୁ ବି, ଏଇଟା ତ ଯାହା ହେଇଗଲା ହେଇଗଲା। ପ୍ଲିଜ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି କି ବାସ୍ ହେଇଗଲା।